ଭାରତୀୟ ଚିକିତ୍ସା ବିଜ୍ଞାନରେ ଆଉ ଏକ ସଫଳତା ଏଣିକି ଗର୍ଭାଶୟ କର୍କଟ ବିରୋଧରେ ଲଢ଼େଇ ଆହୁରି ସହଜ ହେବ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ଆଜି ଲଞ୍ଚ ହେବାକୁ ଯାଉଛି ପ୍ରଥମ ପ୍ରତିଷେଧମୂଳକ ଟିକା ଏହି ଭ୍ୟାକ୍ସିନ୍ ଦ୍ୱାରା ମହିଳାମାନଙ୍କୁ ସର୍ଭିକାଲ୍ କ୍ୟାନସରରୁ ସୁରକ୍ଷା ଦିଆଯାଇପାରିବ ପ୍ରଥମ ପର୍ଯ୍ୟାୟରେ ଦଶରୁ ଚଉଦ ବର୍ଷର ଝିଅମାନଙ୍କୁ ଏହି ପ୍ରତିଷେଧକ ଟିକା ଦିଆଯିବ ଦେଶରେ ପ୍ରତି ଆଠ ମିନିଟ୍ରେ ଜଣେ ମହିଳାଙ୍କର ଗର୍ଭାଶୟ କର୍କଟରେ ମୃତ୍ୟୁ ଘଟୁଛି ଗର୍ଭାଶୟ କର୍କଟ ମାମଲାରେ ଭାରତ ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି ପ୍ରାୟତଃ ପନ୍ଦରରୁ ଚଉରାଳିଶ ବର୍ଷର ମହିଳାଙ୍କ ନିକଟରେ ଏହା ବିଶେଷ ଭାବେ ପରିଲକ୍ଷିତ ହୋଇଥାଏ ଏସବୁ ଭିତରେ ସେରଫ୍ ଇନ୍ଷ୍ଟିଚ୍ୟୁଟ୍ ଦ୍ୱାରା ଲଞ୍ଚ ହେବାକୁ ଯାଉଥିବା ଭ୍ୟାକ୍ସିନ୍ ଗର୍ଭାଶୟ କର୍କଟ ବିରୋଧରେ ସଞ୍ଜୀବନୀ ଭଳି କାମ କରିବ ବୋଲି ସଭିଙ୍କ ଆଶା ରହିଛି ଭାରତୀୟ ଚିକିତ୍ସା ବିଜ୍ଞାନରେ ଆଉ ଏକ ସଫଳତା ଏଣିକି ଗର୍ଭାଶୟ କର୍କଟ ବିରୋଧରେ ଲଢ଼େଇ ଆହୁରି ସହଜ ହେବ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ଆଜି ଲଞ୍ଚ ହେବାକୁ ଯାଉଛି ପ୍ରଥମ ପ୍ରତିଷେଧମୂଳକ ଟିକା ଏହି ଭ୍ୟାକ୍ସିନ୍ ଦ୍ୱାରା ମହିଳାମାନଙ୍କୁ ସର୍ଭିକାଲ୍ କ୍ୟାନସରରୁ ସୁରକ୍ଷା ଦିଆଯାଇପାରିବ ପ୍ରଥମ ପର୍ଯ୍ୟାୟରେ ଦଶରୁ ଚଉଦ ବର୍ଷର ଝିଅମାନଙ୍କୁ ଏହି ପ୍ରତିଷେଧକ ଟିକା ଦିଆଯିବ ଦେଶରେ ପ୍ରତି ଆଠ ମିନିଟ୍ରେ ଜଣେ ମହିଳାଙ୍କର ଗର୍ଭାଶୟ କର୍କଟରେ ମୃତ୍ୟୁ ଘଟୁଛି ଗର୍ଭାଶୟ କର୍କଟ ମାମଲାରେ ଭାରତ ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି प्रायः पन्ध्र चौरा महिला निकटले यहाँ विशेषभेत हुने एसबु एस भितिर सेभ इन्स्ट्युटद्वारा लन्च हुनु भ्याक्सिन गर्भाशय कर्कट विरोधले काम भाक सभिको आशा र